ସମସ୍ତଙ୍କ ଠାରୁ ଏ ହେଉଛି ଆମ ପ୍ରତିଭା ଶ୍ରୀକାନ୍ତ ଭାଇଙ୍କର, ଯିଏକି ଅତି ସୁନ୍ଦର ଭାବେ ନିଖୁଣ ଭାବେ ସେ ନିଭେଇଛନ୍ତି ଆଉ ଚିତ୍ର କରିଛନ୍ତି। ତେଣୁ ତାଙ୍କର ଚିତ୍ରକଳା ଅତି ସୁନ୍ଦର ଆଉ ଉଚ୍ଚକୋଟୀର ପ୍ରଶଂସନୀୟ। ମୁଁ ଆଶା କରିବି ସମସ୍ତେ ଟିକେ ଜୋରେ କରତାଳି ଦେବା ଆମ ଭାଇଙ୍କ ପାଇଁ, ଯିଏକି ଏ କଳା ଏ ପ୍ରତିଭା କେବଳ ଆମ ଏଇ ମାଟି ସଂସ୍କୃତିରେ ଆମ ଓଡ଼ିଶାରେ ହିଁ ମିଳିଥାଏ। ଆଉ ତାଙ୍କ ମଧ୍ୟରୁ ଆମ ଶ୍ରୀକାନ୍ତ ଭାଇ, ଯିଏକି ସର୍ବୋତ୍ତମ ସବୁଠୁ ଅନନ୍ୟ ଆଉ ଅନ୍ୟତମ ମଧ୍ୟ। ମୁଁ ଆଶା କରିବି ଆପଣଙ୍କୁ ମା ସରସ୍ୱତୀ ସର୍ବଦା ଏ କଳା ଦେଇଥାନ୍ତୁ ଏବଂ ଆମ ପୂର୍ଣ୍ଣତୟା ବିଦ୍ୟା ମନ୍ଦିର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଏହି ଚିତ୍ରକଳା ପାଇଁ। ତେଣୁ ମୁଁ ଆଶା କରିବି ସମସ୍ତେ ଟିକେ ଆଉ ଟିକେ ଜୋରେ କରତାଳି ଦେବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର କଳାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ରହିବ, ତେଣୁ ବିଳମ୍ବ କରିବିନି। ଆପଣ ଆମ କାର୍ଯ୍ୟକ୍ରମର ଗୋଟେ ଅଙ୍ଗ।